ସେପଟେ ବାତ୍ୟା ତାଉତେରେ ପ୍ରଭାବିତ କର୍ମଚାରୀଙ୍କ ପରିବାର ପାଇଁ ଓଏନ୍ଜିସିର ବଡ଼ ଘୋଷଣା। ବାତ୍ୟା ମାଡ଼ ପରେ ଆରବ ସାଗରରେ ବୁଡ଼ିଯାଇଥିବା ବାର୍ଜ P305 ପ୍ରଭାବିତ କର୍ମଚାରୀଙ୍କ ପରିବାର ପାଇଁ ଆର୍ଥିକ ସହାୟତା ଘୋଷଣା କରିଛି ଓଏନ୍ଜିସି। ଆହତ ଏବଂ ଉଦ୍ଧାର ହୋଇଥିବା କର୍ମଚାରୀଙ୍କ ପାଇଁ 1,00,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ମୃତ ତଥା ନିଖୋଜଙ୍କ ପରିବାରକୁ ଦିଆଯିବ 2,00,000 ଟଙ୍କାର ସହାୟତା, ଏନେଇ ଓଏନ୍ଜିସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ତାଉତେ ପ୍ରଭାବରେ ଆରବ ସାଗରରେ ଓଏନ୍ଜିସିର ବାର୍ଜରେ କାମ କରୁଥିବା କିଛି କର୍ମଚାରୀମାନେ ଫସି ଯାଇଥିଲେ। ପାଖାପାଖି 50ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ 186 କର୍ମଚାରୀଙ୍କୁ ନୌସେନା ସହାୟତାରେ ଉଦ୍ଧାର କରାଯାଇଥିଲା। ଏବେ ବି 24 ଜଣ ନିଖୋଜ ଥିବା ନେଇ ସୂଚନା ରହିଛି।